ବର୍ତ୍ତମାନ ସମୟରେ ଆପଣ ଇଏ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଧନକୋଡ଼ା ବ୍ଲକ ସମ୍ମୁଖ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖନ୍ତୁ ରହିଛନ୍ତି ଯେ ରେଙ୍ଗାଲିର ବିଧାୟକ ନାରୁନାକ ଦେଖନ୍ତୁ ବର୍ତ୍ତମାନ ତାଙ୍କ ଅଭିଭାଷଣ ରଖୁଛନ୍ତି କାହିଁକି ନା ଗୋଟିଏ ପଟେ ଆପଣ ଦେଖୁଥିବେ ଯେଉଁ ହିସାବରେ ବ୍ଲକ ମାନଙ୍କରେ ବ୍ୟାପକ ଦୁର୍ନୀତି ଓ ଯେଉଁ ଭ୍ରଷ୍ଟ ଚାଲିଛି ଏହା ବିରୋଧରେ ଆପଣ ଦେଖୁଥିବେ ଶତାଧିକ ବିଜେପି କର୍ମୀ ଦେଖୁଥିବେ ବର୍ତ୍ତମାନ ସମୟରେ ବିରାଟ ରାଲି କରିକି ଧନକୋଡ଼ା ବ୍ଲକକୁ ପହଞ୍ଚିଲେ ଆଉ ଏଠି ଦେଖୁଥିବେ ବର୍ତ୍ତମାନ ସମୟରେ ଏଠି ବିକ୍ଷୋଭ ଚାଲିଛି ପ୍ରତିକ୍ରିୟା ରଖିବା ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ଚାଲିଛି କାହିଁକି ନା ଯେଉଁଠି ନା ଆପଣ ଦେଖୁଥିବେ ଇଏ ଯେତେବେଳେ ଗୋଟିଏ ପଟେ ଭ୍ରଷ୍ଟ ଆଜ୍ଞା ଦେଖୁଛୁ ମ୍ୟାଡ଼ାମ ଯେଉଁ ହିସାବରେ ଏଇ ଯେଉଁ ଗୋଟେ ଶାସନ ଚାଲିଛି ଓଡ଼ିଶାରେ ବର୍ତ୍ତମାନ ସମୟରେ ଦୁର୍ନୀତି ଭ୍ରଷ୍ଟାଚାର ଗୋଟେ ଅଧିକ ପ୍ରସାର ମିଳୁଛି ଆଜି ଆପଣ ବିକ୍ଷୋଭ କରିଛନ୍ତି କ'ଣ କହିବେ ବହୁତ ନିନ୍ଦନୀୟ ଘଟଣା ଏଇଟା ଯେହେତୁ 23 ବର୍ଷ ଶାସନ ଭିତରେ ଆଜି ଦେଖନ୍ତୁ ଆପଣ ଏ ତାମିଲ ସରକାର ତାମିଲର ଜଣେ ବ୍ୟକ୍ତିଙ୍କ ଲାଗି ଆଜି ଏ ଓଡ଼ିଶା ଦୁର୍ନୀତିରେ ପୁରା ଭରି ରହିଛେ ଯେକି ଆମର ମୁଖ୍ୟମନ୍ତ୍ରୀ ଆମର ଯେନ୍ ଓଡ଼ିଶାର ମନ୍ତ୍ରୀ ଆଉ ବିଧାୟକ ମାନେ ବିଜେଡି ସରକାରର କେହି ବି କୌଣସି କାମ କରୁନାହାନ୍ତି ସବୁ ସେ ସଚିବ ହିଁ କାମ କରୁଛନ୍ତି ଯଦ୍ୱାରା କି ସବୁ ଆଜି ଦେଖନ୍ତୁ ଯୁବକ ଯୁବତୀ ମାନେ ସେମାନେ ନିଯୁକ୍ତିରୁ ବାଦ ପଡିଛନ୍ତି ସ୍କୁଲରେ ମାଷ୍ଟର ନାହିଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଆଜି ଆପଣ ଦେଖିବେ ସବୁଠି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ପିସି କାରବାର ଚାଲିଛି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖନ୍ତୁ ଆଜି ନାରୀ ନିର୍ଯାତନା ହଉ କି ଶିଶୁ ହତ୍ୟାକାରୀ ହଉ ସବୁଠି ଓଡ଼ିଶା 1 ନମ୍ବର ରହିଛି ଯଦ୍ୱାରା କି ଆଜି ଓଡ଼ିଶା 23 ବର୍ଷ ଶାସନ ଭିତରେ ଆମର ଆଜି ଏତେ ସଂଖ୍ୟାରେ ଆଜି ନିଶା କାରବାର ଚାଲିଛି ଯେ ଆମ ଯୁବକ ଯୁବତୀ ମାନେ ନିଶାରେ ଲିପ୍ତ ହେଇକି ରହିଛନ୍ ତାଙ୍କ ଭବିଷ୍ୟତ ଅନ୍ଧାରରେ ରଖିଦେଇଛନ୍ ଏବଂ ଦାଦନ ଖଟିବାକୁ ତାମିଲ ଯାଉଛନ୍ ଯଦ୍ୱାରା କି ଆଜି ଦୁଃଖର ଘଟଣା ଏଇଟା ଗୋଟିଏ ପଟେ ଦୁର୍ନୀତି ବଢି ଚାଲିଛି ମ୍ୟାଡମ୍ ଦେଖୁଛୁ ଇଏ ଶାସନ ଆପଣ ଦେଖନ୍ତୁ ଗୁଡାଏ ସମସ୍ୟା ଅଛି ଚାଷୀ ସମସ୍ୟା ହଉ ବା ଦୁର୍ନୀତିରେ କୋଉଠି ନା କୋଉଠି ସରକାର ଲିପ୍ତ ଅଛନ୍ତି କଣ କହିବେ ଚାଷୀ ତ ବହୁତ ଅସୁବିଧା ଚାଷୀ ବହୁତ ଅସୁବିଧାରେ ରହୁଛନ୍ ଆଉ ଧାନ ଏତେ ମେହନତ କରିକିରି ବି ଚାଷୀ ତାଙ୍କର ଫଳ ନାଇଁ ପାଇବା ଆଉ ବାର ବାର କହୁଛନ୍ କି ଆମେ ପଇସା ବଢାମୁ ଚୁଛାଟା ଧାନର କିଛି ଇଏ ବ୍ୟବସ୍ଥା ନାଇଁ ନ ବହୁତ ଅସୁବିଧା ହଉଛେ ଆଉ ସେଥିର୍ ଲାଗି ବୋଲିକି ଆମେ ଆଜି ବ୍ଲକରେ ରହୁଛୁ ଆଉ ଏଇଟା ଆଜି ଘର କରୁଛୁ ସେଥିର୍ ଲାଗି ଆଉ କିଛି ବିଜେପି ନେତାଙ୍କ ପ୍ରତିକ୍ରିୟା ରଖିବା ଆଜି ଦେଖୁଛୁ ଆମେ ଦେଖନ୍ତୁ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକ ମାନେ ଚାଲିଛି ଆଜି ଧନକୋଡ଼ା ବ୍ଲକରେ ହଉଛି ଦାବି କଣ ରହୁଛି ଦାବି ଆପଣ କଣ ଦେଖୁନ୍ ଆମର ଦାବି ରହୁଛେ ଯେନ୍ଟା ରାଜ୍ୟ ସରକାରଙ୍କର ବ୍ୟାପକ ଦୁର୍ନୀତି କରୁଛନ୍ ବ୍ୟଭିଚାର ଅଗଣତାନ୍ତ୍ରିକ ପଦ୍ଧତିରେ ଯେନ୍ଟା କାମ ହଉଛେ ତାର ଏଇଟା ଆମେ ଜନ ଆକ୍ରୋଶ ଯେନ୍ଟା ରହିଛେ ଲୋକଙ୍କର ସେଥିର୍ ଲାଗି ଆମେ ଏଇଟା ଆଜି ଘେରାଉ ପ୍ରୋଗ୍ରାମ କରିଛୁ ଆମର ଦାବି ରହୁଛେ ଯେନ୍ ବ୍ୟଭିଚାର ହଉଛେ ଯେନ୍ ଭ୍ରଷ୍ଟାଚାର ହଉଛେ ବ୍ଲକରେ ହଉ କି ମ୍ୟୁନିସିପାଲିଟିରେ ହଉ ସାରା ଓଡ଼ିଶାରେ ସେ ଦୁର୍ନୀତିକେ ଦୁର୍ନୀତିମୁକ୍ତ ସରକାର ଆଣବାର ଲାଗି ଆମେ ଆଜି ତାର ପଦକ୍ଷେପ ନେଉଛୁ ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମେ ଦୁର୍ନୀତିମୁକ୍ତ ସରକାର ଗଠନ ଜରୁର କରମୁ ଏଥିପଟେ ଦେଖୁଥିବେ ବିଭିନ୍ନ ପ୍ରକାର ଦେଖନ୍ତୁ ପ୍ରତିବାଦ କରୁଛି ବିଜେପି ଦେଖୁଥିବେ କେଉଁ ହିସାବରେ ଏଠି ପାଇଖାନା ଟଙ୍କା ସରକାର ଲୁଟୁଛନ୍ତି ମଣ୍ଡି ଯେତେବେଳେ ଠିକ୍ ସମୟରେ ଖୋଲୁନି ଗରିବ ଲୋକଙ୍କୁ ଆବାସ ମିଳିବନି ବିଭିନ୍ନ ସମସ୍ୟା ରହିଛି ଯାହାକୁ ନେଇକି କେଉଁଠି ନା କେଉଁଠି ଏଠି ବିଜେଡିର ସରକାର ଯେତେବେଳେ ବ୍ୟାକୁଳ ରହିଛି ବ୍ୟାପକ ଦୁର୍ନୀତି କରୁଛି ଅନେକ ପ୍ରକାର ଦେଖିଥିବେ ଆପଣ ବିଜେଡି ବିଧାୟକଙ୍କୁ ମଧ୍ୟ ଗୋଟେ ପ୍ରକାର ଗୁଣ୍ଡାଗର୍ଦ୍ଦି କରିଛି ଇଏ ସବୁକୁ କେଉଁଠି ନା କେଉଁଠି ଆଜି ଆପଣ ଦେଖୁଥିବେ ବିଜେପି ଦେଖୁଥିବେ ବର୍ତ୍ତମାନ ପ୍ରତିବାଦ କରୁଛି ୟାକୁ ନେଇକି ଦେଖୁଥିବେ ଆପଣ ଶତାଧିକ ବିଜେପିର କାର୍ଯ୍ୟକର୍ତ୍ତା ଦେଖୁଥିବେ ବିରାଟ ରାଲି କରିକି ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ବ୍ଲକ ଘେରାଉ ଚାଲିଛି ତ କେଉଁଠି ନା କେଉଁଠି ଇଏ ସମସ୍ୟା ଉପରେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ବିଜେପି ବିଧାୟକ ମଧ୍ୟ ଦେଖୁ ତାଙ୍କର ସବୁଠୁ ବଡ଼ କଥା ହେଲା ସରକାର ଏ ଦିଗରେ କେବେ କେଉଁଠି ନା କେଉଁଠି ପଦକ୍ଷେପ ନେବେ ତାକୁ ହିଁ ସମସ୍ତଙ୍କୁ ମାନେ ଅପେକ୍ଷା ରହିଛି जदि आपंक आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।